नमस्कार, उत्कल प्रदेश को स्वागत करुछि मुकुस्मिता। प्रथमे हेडलाइन, महानदी विवाद, दिल्ली रे एने अंतरराज्य बैठक अनुष्ठित। जगमोहन मरामती पाई योजना चूड़ान्त, 3 मास मध्यरे कार्य शेष करिबाकु टार्गेट। थमनी महानदी प्रसंग को नहीं राजनीति, बीजेडी पक्ष से मास्टर कैंटीन छक ठारे विक्षोभ प्रदर्शन। वर्तमान संपूर्ण खबर। थमनी महानदी विवाद, महानदी उपर मुंडरे प्रकल्प निर्माण को नहीं ओडिशा और छत्तीसगढ़ मध्यरे लागिथिबा विवादर अंत घटुनि। तेबे एहार समाधान पाई शुक्रवार दिन दिल्ली रे एक अंतरराज्य बैठक बसथिला। केन्द्र जलसंपद मंत्रालय एही बैठक डकाइथिले। एही बैठक रे उभय ओडिशा और छत्तीसगढ़ शासन सचिव माने उपस्थित रहिथिले। महानदी उपरमुंडरे प्रकल्प निर्माण को नहीं ओडिशा और छत्तीसगढ़ मध्यरे देखा जाइथिबा विवादर अंत घटुनि। एबे एहार समाधान पाई शुक्रवार अपराह्न 3टा समय रे दिल्ली रे एक अंतरराज्य बैठक बसिथिला। केन्द्र जलसंपद मंत्रालय एही बैठक डकाइथिले। एथिरे उभय ओडिशा और छत्तीसगढ़ मुख्य शासन सचिव जोग देइथिले। छत्तीसगढ़ रे महानदी उपरे निर्माणाधीन प्रकल्प गुड़िक विषय रे एथिरे आलोचना करा जाइथिला। महानदी बेसिन उपरे निर्माणाधीन प्रकल्प पाई सीडब्ल्यूसी रो अनुमति अछि ना नाही से प्रसंग रे पूर्वरु ओडिशा सरकार और छत्तीसगढ़ सरकार मध्यरे आलोचना होइछि ना नाही से सबु उपरे आलोचना होइथिला। अन्यपक्षरे महानदी रे छत्तीसगढ़ सरकार प्रकल्प निर्माण प्रसंगरे संसदरे केन्द्र जलसंपद राष्ट्रमंत्री विभ्रांतिकर तथ्य उपस्थापन करिथिबा अभियोग करि गुरुवार बीजेडी ताको विरुद्धरे स्वाधिकार भंग प्रस्ताव आणिथिला। तेबे संसदरे भूल तथ्य देबाकु केन्द्रमंत्री बालियान खंडन करिथिले। ब्युरो रिपोर्ट, मेट्रो टीवी ब्युरो। बरगड़े केन्द्रमंत्री संतोष गंगवार का गाड़ी ऊपर को आक्रमण करायतिबा घटना रा आरडीसी तदंत आरंभ होई जैछि। पूर्वरो एही मामला रे विभिन्न राजनीतिक दल तथा प्रशासन पक्षरो सत्यपीठ दाखल होईतिला। तबे गुरुवार आरडीसी ज्योति शर्मा को उपस्थिति रे समस्त अभियोगकारी, अभियुक्त और सुरक्षा कर्मी मन को बयान रिकॉर्ड करा जैतिला। केन्द्रमंत्री संतोष गंगवार को गाड़ी उपरक ढेलामाड़ तथा आक्रमण घटनार आरडीसी स्तरीय तदंत आरंभ हो जाए। पूर्वर यह मामल में विजु जनता दल, भारतीय जनता पार्टी और प्रशासनिक अधिकारी उत्तरांचल राजस्व कमिशनर भास्कर ज्योति शर्मा निज निज सत्यपाठ दाखल करते। गुरुवार बरगड़ डीपीपी हल में आरडीसी श्री शर्मा पहुंची अभियोगकारी, अभियुक्त और सुरक्षा दायित्व में अधिकारी मौखिक बयान रेकर्ड कर। केन्द्रमंत्री गाड़ी उपरक ढेलामाड़ घटन 70 जन सत्यपाठ दाखल करते। आरडीसी मौखिक जमानबंदी देवाई 45 जन को नोटिस दि जाता बेले से विभिन्न कारण केतेक व्यक्ति अनुपस्थित रही से बयान रेकर्ड कर। जून 24 तारीख में केन्द्रमंत्री को आक्रमण कर मामलें बरगड़ विधायक देवेश आचार्य समेत अगर 100 जन नाम से बरगड़ टाउन थाना मामला रुजु कर जनापड़ी। ब्युरो रिपोर्ट, मेट्रो टीवी ब्युरो। जगमोहन स्थायी मरामति प्रसंग को नहीं चूड़ान्त हेला समस्त योजना। एही योजना अनुसार 3 मास सुधा जगमोहन समस्त मरामति कार्य शेष हेबो। जगमोहन को स्टील पिलर और बॉक्स फ्रेम द्वारा सुरक्षा दिया जिवो। एहा सह अन्यन्य कार्य मध्य योजना मुताबिक करा जिवो। श्रीमंदिर जगमोहन स्थायी मरामति पाई एबे योजना चूड़ान्त होई जाइछि। एही योजना अनुसार जगमोहन को स्टील पिलर और बॉक्स फ्रेम जरिया रे सुरक्षा दिया जिवो। 4टी स्थायी स्तंभ को सपोर्ट देवाई अतिरिक्त स्टेनलेस स्टील स्तंभ निर्माण करा प्रति बीम रे पोर्टल बॉक्स फ्रेम दिया बोली श्रीमंदिर प्रशासन उन्नयन प्रशासक प्रसन्न होता सूचना देते। गत 26 तारीख में केन्द्र संस्कृति सचिव अध्यक्षतार एक उच्चस्तरीय बैठक में निष्पत्ति निया कथा से कहते। जगमोहन 7 गोटी पकेट को केवल पिनिंग कर सुरक्षित रखा निष्पत्ति जमापड़ तेबे एही समस्त कार्य 3 मास मध्यरे शेष करा जिबाकु टार्गेट रखा जाइछि। एही कार्य गुडीको किपरि करा जिवो से नै श्रीमंदिर प्रशासन पक्षरु योजना करा जिवो। एसआई रो निर्देश क्रमे जगमोहन रो मूलद्वार नखोली समस्त मरामति कार्य करा जिवो। ब्युरो रिपोर्ट, मेट्रो टीवी ब्युरो। आगु को असु
ଆସୁଛି ପଞ୍ଚାୟତ ନିର୍ବାଚନ। ଏନେଇ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ବଜାର ନିକଟରେ ବିଜେଡି ପକ୍ଷରୁ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ, ଏବେଠୁ ସବୁ ଦଳ ସଜବାଜ ହେଲେଣି। ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ଅବିଭକ୍ତ ରାୟପୁର ଓ ତୋଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ଘଣ୍ଟେଶ୍ୱର ବଜାରରେ ପୃଥକ ଭାବେ ବିଜେଡି ପକ୍ଷରୁ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦପାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଦଳ ସ୍ଥିତି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ବିଜେଡି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କର ସମସ୍ତ ସୁବିଧା ଓ ରୋଜଗାର ପନ୍ଥା ପ୍ରଦାନ କରିଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ବେଳେ ବୃଦ୍ଧ ବୃଦ୍ଧାଙ୍କୁ ପେନ୍ସନ୍ ପ୍ରଦାନ କରିଛି। ନିକଟରେ ମନ୍ତେଇ ନଦୀ ବାଲିଆପାଳ ଘାଟରେ ପୋଲ ନିର୍ମାଣ ପାଇଁ ସର୍ଭେ ସରିବା ସହ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଆଗାମୀ ବର୍ଷା ଦିନ ପରେ ଟର୍ଣ୍ଣକି ପଦ୍ଧତିରେ ପୋଲ ନିର୍ମାଣ କରାଯିବ। ସେହିପରି ଗଦି ଖଦାଳ ପୋଖରୀ ରାସ୍ତାର ମରାମତି ଦିଗରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଗତବର୍ଷ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବାକି ଥିବା ରାସ୍ତାର ମରାମତି ଦିଗରେ ଚଳିତ ବର୍ଷ 1 କୋଟି ଟଙ୍କା ବ୍ୟୟ ବରାଦରେ ଟେଣ୍ଡର ସରିଛି। ବର୍ଷା ଦିନ ପରେ ଏହାର କାମ ଆରମ୍ଭ କରାଯିବ ବୋଲି ଶ୍ରୀ ରାୟ ସୂଚନା ଦେଇଛନ୍ତି। ସ୍ଥାନୀୟ ବାଞ୍ଚଡ଼ା ଥାନା ଓ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ନିରପେକ୍ଷତା ଅବଲମ୍ବନ କରୁନଥିବା କେତେକ କର୍ମୀ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସେମାନଙ୍କ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀ ରାୟ କହିଥିଲେ। ଏହି ସମାବେଶରେ ସମ୍ମାନିତ ଅତିଥି ଭାବେ ଚାନ୍ଦପାଲି ବ୍ଲକ ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି ପ୍ରତାପ ଚନ୍ଦ୍ର ଧଳ, ଜିଲ୍ଲା ସମ୍ପାଦକ ଅଶୋକ କୁମାର ବଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝି, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଜିତେନ୍ଦ୍ର ପାଣି, ରାଜ୍ୟ ଯୁବ ବିଜେଡି ସମ୍ପାଦକ ରାକେଶ ନାୟକ, ଅନିଲ କୁମାର ନାୟକ, ପ୍ରଭାସ ନାୟକ, ବୀରେନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. Break pare swagat. ମହାନଦୀ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ। ଏନେଇ ବିଜେଡି ଦଳ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ର୍ୟାଲିର ଆୟୋଜନ ହୋଇଥିଲା। ଏହାସହ ବିଜେଡି କର୍ମୀମାନେ ଏଠାରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ ବିଜେପିର ବହୁ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ୍ ନିର୍ମାଣ ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ବିଜେଡି ଦଳ ପକ୍ଷରୁ ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ୍ ନିର୍ମାଣ ପ୍ରସଙ୍ଗକୁ ବିରୋଧ କରି ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ବାଇକ୍ ର୍ୟାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ର୍ୟାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଞ୍ଜୀବ ବାଲିଆନ, ରମଣ ସିଂ ଓ ବିଜେପି ରାଜ୍ୟ ସଭାପତିଙ୍କ ବିରୋଧରେ ନାରାବାଜି କରିଥିଲେ। ବିଜେଡି ଅନନ୍ତ ନାରାୟଣ ଜେନା, ପ୍ରଭାତ ବିଶ୍ୱାଳ, ବିଜୟ ମହାନ୍ତିଙ୍କ ଭଳି ବିଜେଡି କର୍ମୀମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ ଯେ ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ଓଡ଼ିଶା ପ୍ରତି ଏଭଳି ଅନ୍ୟାୟ କରାଯାଉଥିବା ବେଳେ ରାଜ୍ୟର 2 କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ଯେଉଁ ଏକତରଫିଆ ନିଷ୍ପତ୍ତି ନେଇ ଓଡ଼ିଶାର 17 ଜିଲ୍ଲାର ଯେଉଁ ଲୋକମାନଙ୍କର ପେଟରେ ନାତ ମାରୁଛନ୍ତି ଏବଂ ଲୋକମାନଙ୍କର ଯେଉଁଟା ଦୈନନ୍ଦିନ ଜୀବନ ଯେଉଁ ବ୍ୟବସାୟ ଭିତ୍ତିକ ହେଉ, ଯେଉଁ କୃଷିଜାତିକ ଭିତ୍ତିକ ହେଉ, ପିଇବା ପାଣି ପାଇଁ ଆଜି 7 ପ୍ରକଳ୍ପର 2 CWC ଆପ୍ରୁଭାଲ ଦେଇଥିଲା, 5 ଆପ୍ରୁଭାଲ ନଥିଲା ବେଳେ ସେମାନେ ଆଜି ଏକତର ଦେଖିଲେ 7 ଯାକର ବ୍ରିଜ୍ ଆରମ୍ଭ କରିଦେଇଛନ୍ତି।
ପଚାରିଲେ କହୁଛନ୍ତି ଆମେ ଅଳ୍ପ ଅଳ୍ପ କାମ କରିଛୁ, କାହିଁକି ଓଡ଼ିଶା ସରକାର ଆଲୋଚନା କରି ଏହି କାର୍ଯ୍ୟକ୍ରମ କରିକି ଯେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି, ଲୋକପ୍ରିୟତାକୁ ନ ସହିପାରି କେନ୍ଦ୍ର ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ଏବଂ ସବୁବେଳେ ଯେଉଁ କେନ୍ଦ୍ର ଓଡ଼ିଶାକୁ ଅବହେଳିତ କରୁଛି ଏବଂ ଲୋକମାନଙ୍କ ପେଟରେ ଯେଉଁ ନାଚ ମରୁଛି ତା ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ। ଏ ଆନ୍ଦୋଳନ ତୁରନ୍ତ ସମସ୍ୟା ସମାଧାନ ନକଲେ ଆଲୋଚନା କରିକି ଆହୁରି ତୀବ୍ରତର ହେବ ଏବଂ ଲୋକମାନଙ୍କର ନ୍ୟାୟ ପାଇଁ ଦରକାର ପଡ଼ିଲେ ଓଡ଼ିଶାରୁ ଏ ଆନ୍ଦୋଳନ ଆରମ୍ଭ ହୋଇ ଦିଲ୍ଲୀ ଦରବାର ଯାଏ ମଧ୍ୟ ଲଢ଼ିଛନ୍ତି। ଯେଉଁମାନେ ଅଣଦେଖା କରୁଛନ୍ତି ତାଙ୍କରି ବିରୁଦ୍ଧରେ ଆଜି ବିକ୍ଷୋଭ ଶୋଭାଯାତ୍ରା ପରଦିନ ମଧ୍ୟ କରିଥିଲୁ ଏବଂ ଆଗାମୀ ଦିନମାନଙ୍କରେ ଚାଲିବ। ଆଜି ମହାନଦୀରୁ 100 ମାଠିଆ ଜଳ ଆସୁଛି। ସେହି ନେତୃମଣ୍ଡଳୀ ଯେଉଁମାନେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ତାଙ୍କରି ମୁଣ୍ଡରେ ଢଳାଯିବ, ତାଙ୍କର ସଦ୍ବୁଦ୍ଧି ଉଦୟ ହେବା ପାଇଁ। କ'ଣ ଦାବି? ଆମର ଯେତିକି ଜଳ ପାଇବା କଥା ମହାନଦୀରୁ ଆମର ସେତିକି ଜଳ ପ୍ରାପ୍ୟ ହେବା ପର୍ଯ୍ୟନ୍ତ ଆମେ ସେ ଦାବି ବିକ୍ଷୋଭ ଚାଲୁ ରଖୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମୋଦିଙ୍କ ଜୀବନକୁ ରହିଛି ବିପଦ। ଚଳିତ ବର୍ଷ ସ୍ୱାଧୀନତା ଦିବସ ମୋଦିଙ୍କ ପାଇଁ ବିପଦର ଦିବସ ବୋଲି ବିଭିନ୍ନ ଗୁପ୍ତ ଏଜେନ୍ସିର ସୂଚନା ମିଳିଛି। ଏ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ନେଇ ସମସ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ଉପରେ ସବୁଠାରୁ ଅଧିକ ବିପଦ ରହିଛି। ଗୁପ୍ତ ସୂଚନା ମୁତାବକ ଅଗଷ୍ଟ 15 ଆତଙ୍କୀ ସଂଗଠନଗୁଡ଼ିକ ଆତଙ୍କୀର ସୃଷ୍ଟି କରିବା ପାଇଁ କିଛି ବି କରିପାରନ୍ତି, ତେଣୁ ମୋଦିଙ୍କ ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ଗୁପ୍ତ ସୂଚନାକାରୀ ଏଜେନ୍ସିଗୁଡ଼ିକ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ଅଗଷ୍ଟ 15 SGP, NSG ସମେତ ଅନ୍ୟ ଏଜେନ୍ସିଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁପ୍ତ ସୂଚନାକାରୀ ଏଜେନ୍ସିଗୁଡ଼ିକ ପକ୍ଷରୁ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ମଧ୍ୟ ଏପରି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏହାକୁ ସ୍ୱୀକାର କରିନଥିଲେ। କିନ୍ତୁ ଚଳିତ ବର୍ଷ ମୋଦିଙ୍କ ଜୀବନ ପ୍ରତି ଅଧିକ ବିପଦ ଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସଭିଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁନେରେ ଘଟିଯାଇଛି ଏକ ବଡ଼ ଧରଣର ଦୁର୍ଘଟଣା। ସେଠାରେ ଏକ ନିର୍ମାଣାଧୀନ ବିଲ୍ଡିଂର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗୁରୁତର ଭାବେ ଆହତ ହୋଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମହାରାଷ୍ଟ୍ର ପୁନେରେ ଏକ ବଡ଼ ଧରଣର ଦୁର୍ଘଟଣା ହୋଇଛି। ସେଠାରେ ଏକ ନିର୍ମାଣାଧୀନ ବିଲ୍ଡିଂର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ସେଥିରେ ଚାପି ହୋଇ 9 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାସହ 10 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଦୁର୍ଘଟଣା ଘଟିଥିବା ସମୟରେ ବିଲ୍ଡିଂରେ ଶ୍ରମିକମାନେ କାମ କରୁଥିବା ଜଣାପଡ଼ିଛି, ତେବେ ଏ ଯାଏଁ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।